ଆତଙ୍କିସ୍ତାନ ରେ ଭାରତର ଦିବାଲି ଧମାକା, ପାକିସ୍ତାନ କୁ ଭାରତର ଭୂତର ଜବାବ, ଘାଟିରେ ଭାରତୀୟ ସେନାର ବଡ କାର୍ଯ୍ୟାନୁଷ୍ଠାନ, ଘାଟିରେ 8-10 ପାକିସ୍ତାନୀ ସେନା ନିହତ, ଭାରତୀୟ ସେନା ଗୁଳିରେ 15 ପାକ୍ ସେନା ଗୁରୁତର ମଧ୍ୟ ହୋଇଛନ୍ତି, ପାକ୍ର ଆର୍ମି ବଙ୍କର, ଇନ୍ଧନ ଡମ୍ପିଂ, ଲଞ୍ଚ ପ୍ୟାଡ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଘାଟିରେ ଅସ୍ତ୍ର ବିରତି ଉଲ୍ଲଂଘନର ପ୍ରତିଶୋଧ ନେଇଛି ଭାରତୀୟ ସେନା। ଦୀପାବଳି ପର୍ବ ଅବସରରେ ପାକିସ୍ତାନ ଏଲ୍ଓସି ନିକଟରେ ଥିବା ବିଭିନ୍ନ ଅଞ୍ଚଳରେ ଅସ୍ତ୍ର ବିରତି ଉଲ୍ଲଂଘନ କରି ଭୟଭୀତ କାର୍ଯ୍ୟ ପ୍ରଦର୍ଶନ କରୁଥିଲା। ପାକିସ୍ତାନର ଏହି ଦୁଃସାହସ ବିରୋଧରେ ଭାରତୀୟ ସେନା ଜବାବ ଦେଇ ପାକିସ୍ତାନ ସେନାକୁ ଏକ ବଡ଼ କ୍ଷତି ଦେଇଛି। ଘାଟିରେ ସେନାର କାଉଣ୍ଟର ଆଟାକ୍ରେ 7-8 ପାକିସ୍ତାନୀ ସେନା ନିପାତ ହୋଇଛନ୍ତି। ନିହତ ପାକିସ୍ତାନୀ ସେନା ମଧ୍ୟରେ ପାକିସ୍ତାନର ସ୍ୱତନ୍ତ୍ର ଏସ୍ଏସ୍ଜିର 2-3 କମାଣ୍ଡୋ ମଧ୍ୟ ରହିଛନ୍ତି। ଏଥିସହ ବହୁ ସଂଖ୍ୟାରେ ପାକିସ୍ତାନୀ ସେନାର ବଙ୍କର, ଇନ୍ଧନ ଡମ୍ପିଂ ୟାର୍ଡ ଏବଂ ଲଞ୍ଚ ପ୍ୟାଡ୍ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ଗତ ଏକ ମାସ ଧରି ପାକ୍ ଘାଟିରେ ଏଭଳି ଅସ୍ତ୍ର ବିରତି ଉଲ୍ଲଂଘନ କରିଚାଲିଥିଲା। 24 ଘଣ୍ଟା ମଧ୍ୟରେ ପାକ୍ ଅସ୍ତ୍ର ବିରତିରେ ଭାରତର 3 ଯବାନ ଶହୀଦ ହୋଇଥିଲେ, ଯାହାର ପ୍ରତିଶୋଧ ନେଇଛନ୍ତି ଭାରତୀୟ ସେନାର ଜାମ୍ବାଜ ଯବାନମାନେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।